ସାରା ଦେଶରେ ପିଆଜ ଚିନ୍ତାର କାରଣ ଥିବାବେଳେ ପିଆଜର ଚାଷ ଉପରେ ଏବେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ରାଷ୍ଟ୍ରୀୟ ଉଦ୍ୟାନ କୃଷି ଅନୁସନ୍ଧାନ ଏବଂ ଉନ୍ନୟନ ପ୍ରତିଷ୍ଠାନ, କ୍ଷେତ୍ରୀୟ ଗବେଷଣା କେନ୍ଦ୍ର ପାଲଝର ବୌଦ୍ଧଠାରେ ଜୀବିକା ମିଶନ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରୁ ଆସିଥିବା ପୁରୁଷ ଏବଂ ମହିଳା ଚାଷୀମାନଙ୍କୁ ବର୍ଷରେ କେମିତି ଦୁଇଥର ପିଆଜ ଚାଷ କରାଯାଇପାରିବ, କେମିତି ତଳି ଲଗାଯିବ, କେମିତି ପାଣି ଦିଆଯିବ, କେଉଁ ସମୟରେ ଔଷଧ ସାର କେତେ ପରିମାଣରେ ଦିଆଯିବ, ତାହା ଏଠାରେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ତାପରେ ଚାଷୀମାନଙ୍କୁ ଚାଷର ଯତ୍ନ କେମିତି ନିଆଯିବ ତାହା ଫିଲ୍ଡକୁ ଯାଇ ପ୍ରଶିକ୍ଷଣ କରାଯାଇଥିଲା। ପିଆଜକୁ କେମିତି ଅଧିକ ଦିନ ସଂରକ୍ଷଣ କରାଯାଇପାରିବ ଏବଂ ସେଗୁଡ଼ିକର କୋଠରୀ କେମିତି ତିଆରି କରାଯାଇପାରିବ ସେ ବାବଦରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜ କେ କାର୍ଯ୍ୟକ୍ରମ କା ମୁଖ୍ୟ ଉଦ୍ଦେଶ କିସାନ ଭାଇଙ୍କୁ ରବି ମୌସମ ୟାନି କି ଶୀତ ଋତୁ କେ ଚାରା ବିତରଣ କା କାର୍ଯ୍ୟକ୍ରମ ହେ। ହମାରେ କୁଛ କିସାନ ଭାଇ ହେ वो मंजी से चारा बना लेते हैं, लेकिन कुछ भी किसान भाई हैं जिनके पास संसाधन का अभाव है और वो मंजी से चारा नहीं बना पाते हैं। इसलिए NHRDF परिसर में हमारे फॉरेस्ट डिपार्टमेंट के द्वारा और उड़ीसा फॉरेस्ट जो सपोर्ट प्रोजेक्ट चल रहा है फॉरेस्ट डिवीजन के द्वारा और वन सुरक्षा समितियाँ जो हैं उनके द्वारा ये प्रोजेक्ट ଚଲାୟା ଯା ରହା ହେ ପ୍ରାୟୋଜିତ କିଆ ଯା ରହା ହେ ଫଣ୍ଡ କିଆ ଯା ରହା ହେ। ଆମର ଯେଉଁ ଆମର ବୌଦ୍ଧ ଯେଉଁ ବନଖଣ୍ଡ ଅଛି ବା ଆମର ସେଥିରେ ଆମର ଯେଉଁ ଅଛି ଓଡ଼ିଶା ଫରେଷ୍ଟ ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ OFSDPର ସହାୟତାରେ ଆମର ଏଇଠି ବିଭିନ୍ନ ପ୍ରକାର ଯେଉଁ ସେମାନଙ୍କ ଯେଉଁ ଅଛି ବନ ସୁରକ୍ଷା ସମିତି VSS ଯେଉଁ ଅଛନ୍ତି ସେଇ ଭିତରେ ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ଆମର ମହିଳା ଚାଷୀମାନେ ଯେଉଁ ଅଛନ୍ତି ଏବଂ ପୁରୁଷ ଚାଷୀମାନେ ଯେଉଁ ଅଛନ୍ତି ସେମାନଙ୍କୁ ଆମର ଏଇ ଯେଉଁ ଶୀତଦିନିଆ ପିଆଜର ଆମର ଚାରା ବିତରଣ ଆମର ଏଇଠି ମାନେ ଆଜି କରାଯାଉଛି। ତେଣୁ ମାନେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଗଲାଥର ମଧ୍ୟ ଆମକୁ ବହୁତ କୋପରେସନ୍ କରିଥିଲେ ଏବଂ ଗଲାଥର ଆମେ କିଚେନ୍ ଗାର୍ଡ଼େନ୍ ସିଟ୍ କିଟ୍ ମଧ୍ୟ ଆମେ ବିଭିନ୍ନ ଚାଷୀ ଭାଇମାନଙ୍କୁ VSS ଥ୍ରୁରେ ଆମେ ବଣ୍ଟନ କରାଯାଇଥିଲା ଏବଂ ଆମେ ସବୁବେଳେ ଆମେ ଜିଲ୍ଲା ଆମର ଉଦ୍ୟାନ କୃଷି ଅଧିକାରୀ ଏବଂ ଆମର ବନଖଣ୍ଡ ଅଧିକାରୀ ଏବଂ କୃଷି ଅଧିକାରୀ ସମସ୍ତଙ୍କ ସହିତ ଆମେ ମାନେ କୋପରେସନରେ ଅଛୁ। ତେବେ ପ୍ରଶିକ୍ଷଣ ପରେ ଚାଷୀମାନଙ୍କୁ ପିଆଜ ଚାରା ମଧ୍ୟ ବଣ୍ଟା ଯାଇଥିଲା। ଏଥିରେ ଡକ୍ଟର ରଜନୀଶ ମିଶ୍ର, ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ, ରାଷ୍ଟ୍ରୀୟ ଉଦ୍ୟାନ କୃଷି ଗବେଷଣା ଏବଂ ଉନ୍ନୟନ ପ୍ରତିଷ୍ଠାନ ପାଲଝର ବୌଦ୍ଧ ଶ୍ରୀ ସନୋଦ କୁମାର ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ମୁଇଁ ଇ ବର୍ଷ 2 ଏକର ଚାଷ କରିଛେ ଆର୍ ଆଗ୍କେ କେମିତି ଭାବୁଛେ ମୁଇଁ 2-4 ଏକର ଆର୍ ଟିକେ ବଢ଼େଇକିରି କରବା ଲାଗି। ଦେଖୁନ୍ ଆମର ଏରିଆରେ ତ କେହି ପିଆଜ ଚାଷ ପ୍ରତି ଇଣ୍ଟରେଷ୍ଟ ନାଇଁ ଦେବା, ସେଥିଲାଗି ଆମେ ଭାବୁଛେ ଆମେ ନିଜେ ଯଦି ୟୁଥ୍ ମାନେ ଯଦି ପିଆଜ ଚାଷ କରିକିରି ପାଠଶାଠ ପଢ଼ିକି ଯଦି କର୍ମା ନିଜେ ଭଲସେ କର୍ମା ଆର୍ ଆମର ଯେନ୍ ଅଛେ ପାଖରେ ଆମର NRHDF ପାଲଝାରରେ ଆସିକିରି ନା ସାର୍ମାନଙ୍କନୁ ଟ୍ରେନିଂ ନେଇକିରି ଚାରା ଆଣିକିରି ଆମେ କରୁଛୁଁ ଆର୍ ଦେଖୁନ୍ ବହୁତ ବଢ଼ିଆ ଲାଭ ବି ଏଥିରେ ମିଳୁଛେ। ପିଆଜ ଚାଷରୁ ଆମେ ଶିଖିଲୁ ଯେ ଆମର ମାଟିଟାକ ପ୍ରଥମରେ ଉର୍ବର କରିକି ଖତ ଏବଂ ସାର ଦେଇକି ଆମେ ଉର୍ବର କରିକି ପିଆଜ ଚାଷକୁ ରୁଆଯିବା ପିଆଜ ଗଛକୁ କି 15 ଦିନରେ ଥରେ ଯେ ଜମିରେ ଯେମିତି ଆମର ପାଣି ଖାଇବା କଥା ଦେଇକି ପିଆଜଟାକୁ ଗଛଟାକୁ ହୃଷ୍ଟପୃଷ୍ଟ କଲେ ଆମର ପିଆଜଟା ସକ୍ସେସ୍ ହେଇପାରବା। ତେବେ ଆଗାମୀ ଦିନରେ ଏହିସବୁ ନିୟମ ଯଦି ଚାଷୀମାନେ ପିଆଜ ଚାଷ ଉପରେ ଗୁରୁତ୍ୱ ଦେବେ ତାହେଲେ ଦେଶରେ ପିଆଜ ସଂକଟ ରହିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।